ସରକାରୀ ପ୍ରାଥମିକ ବିଦ୍ୟାଳୟ ବାଲିଆପାଳ। ଏହି ବିଦ୍ୟାଳୟରେ ପିଲାଦିନେ ପାଠ ପଢ଼ୁଥିଲେ ଡକ୍ଟର ଅଦ୍ୱୈତ ପାତ୍ର। ଏଇ ବିଦ୍ୟାଳୟରେ ପ୍ରଥମେ ମୋର ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ହେଇଥିଲା। ଏଇ ପୋଖରୀ ଦେଖିବାକୁ ମୋର ଖୁସି ଲାଗୁଛି। ଏଇଠି ବି ବେଳେବେଳେ ଗାଧୁଆ କାମ ସାରି ଦେଇ ଘରକୁ ପହଞ୍ଚୁଥିଲୁ। ଯେତେବେଳେ ମନ ହେଲା, ପ୍ୟାଣ୍ଟ ସାର୍ଟରେ ଫୋପାଡ଼ି ଦେଇକି ପହଞ୍ଚୁଥିଲୁ ଏଇଠି, ଛୋଟ ପିଲାବେଳେ ବି ମଧ୍ୟ। ଏଇଠି ଯାଉ ସେ ପୋଖରୀଟି ଅଛି, କିନ୍ତୁ ଜଳ ପୂର୍ଣ୍ଣ ଭର୍ତ୍ତି ହେଇଛି। ଆଜିର ଦିନରେ ଦେଖନ୍ତୁ, ଆପଣ ଛିଡ଼ା ହେଇଛନ୍ତି, ଆପଣ ପାଖରେ ଛୋଟ ପିଲା ଛିଡ଼ା ହେଇଛନ୍ତି। ସ୍କୁଲ ଡ୍ରେସ୍, ଚପଲ, ୟୁନିଫର୍ମ ଡ୍ରେସ୍ ଅଛି। ସେତେବେଳେ ଆପଣ କ'ଣ ପିନ୍ଧିକି ଆସୁଥିଲେ? ସେତେବେଳେ ଆମର ୟୁନିଫର୍ମ ଡ୍ରେସ୍ ଫ୍ରେସ୍ କିଛି ନଥିଲା। ଏବେ ତ ସେମାନେ ବ୍ୟାଗ୍ ଫ୍ୟାଗ୍ ବାନ୍ଧି ରଖିଛନ୍ତି। ସେତେବେଳେ ଗୋଟେ ଝୁଲାରେ ଏମିତି ଧରିକି ହାଫ୍ ପ୍ୟାଣ୍ଟ ଆଉ ହାଫ୍ ସାର୍ଟ ପିନ୍ଧିକି ଆମେ ଆସୁଥିଲୁ। ସେତେବେଳେ ୟୁନିଫର୍ମ ଫର୍ମ କିଛି ନଥିଲା। ଆଜ୍ଞା ଆଜ୍ଞା ମୋର ଶିକ୍ଷକ ଥିଲେ ପରୀକ୍ଷିତ ସାହୁ। ମୁଁ ଆଜି ଯଦି ଏତିକି ବାଟ ଆସିଛି, ତାଙ୍କରି ଯୋଗୁଁ। ପିଲାଦିନେ ମୁଁ ଟିକେ ପାଠ ଚୋର ଥିଲି। ପାଠ ସ୍କୁଲ ପଳେଇଯିବି ଖସିକି, ସେ ପୁଣି ଯାଇକି ମୋତେ ଘରକୁ ଆଣିବେ। ବାବା ତାଙ୍କୁ ଅନୁରୋଧ କଲେ। ସିଏ ତାଙ୍କ ଘର ଏଇ କୁଦମାନ ସିଂ, ଅଳ୍ପ ବାଟ। ତଥାପି ସିଏ ଆସିକି ଆମ ଘରେ 4-5 ବର୍ଷ ରହିଲେ। ମୋ ପ୍ରାଥମିକ ସରିବା ପର୍ଯ୍ୟନ୍ତ, ମାଇନର ସ୍କୁଲକୁ ଯିବା ପର୍ଯ୍ୟନ୍ତ ସେ ଆମ ଘରେ ରହିକି ମୋତେ ମଣିଷ କରିକି ଯାଇଥିଲେ। ତେଣୁ ମୁଁ ସବୁଠାରୁ ଯଦି ବାପା ମା ପରେ କାହା ପାଇଁ ଯଦି ଚିରଋଣୀ ରହିବି, ସେ ହେଉଛନ୍ତି ପରୀକ୍ଷିତ ସାହୁ, ଯିଏ ମୋର ପ୍ରାଥମିକ ସ୍କୁଲର ହେଡ଼ ପଣ୍ଡିତ। ଇଏ ହେଉଛି ସୁବର୍ଣ୍ଣରେଖା ସରକାରୀ ଉଚ୍ଚ ବିଦ୍ୟାଳୟ। ଏହି ହାଇସ୍କୁଲରେ ପିଲାଦିନେ ପାଠ ପଢ଼ୁଥିଲେ ଡକ୍ଟର ଅଦ୍ୱୈତ ପାତ୍ର। ଜୀବନର ହଁ, ସେତେବେଳେ ଚାଳ ଘର ଥିଲା ନା ଆଜବେଷ୍ଟସ୍ ଘର ଥିଲା? ନାଇଁ, ଏଇଟା ଥିଲା ମାଇନର ସ୍କୁଲ, ଯେଉଁଟା ଟିଣ ଘର ଥିଲା। ସେଇଟା ସେୟା ଅଛି। ପଛପଟଟା ହାଇସ୍କୁଲ ଥିଲା, ସେଇଟା ମାଟି ଘର ଥିଲା, ମାଟି ଚାଳ ଘର। ଆମେ ପିଲାଦିନେ ଧାନ କଟା ସରିଲା ପରେ କିଛି ଶିକ୍ଷକଙ୍କ ସହିତ ଯାଇକି ପାଖ ଆଖ ଗାଁରୁ ଆମେ ନଡ଼ା ବିଡ଼ା ସଂଗ୍ରହ କରୁଥିଲୁ, ମାଗିକି ସଂଗ୍ରହ କରୁଥିଲୁ। ଆଣିଲା ପରେ ସେ ଘର ଛପର ହୋଇଥାଏ ପ୍ରତିବର୍ଷ। ଏଇଠି ଏଇଠି ମୋର ମନେ ଅଛି।